ମୁଁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ତରଫରୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ଯେଉଁ ଭିଡ଼ିଓ ମୁଁ ପଛପାଳି ବି ବନେଇଥିଲି କିଛି ଦିନ ପୂର୍ବରୁ ଯେ ପିଏମ୍ କିଷାନ ଯୋଜନା ଉପରେ। ମାନେ ଆପଣମାନେ ଯେମିତି ଜାଣିଥିବେ ଆମେ ନୂଆ କିଷାନ ଯୋଜନା ଯଦି ଆବେଦନ କରିବା ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ବହୁତ ଲୋକଙ୍କର ଯେମିତି ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି, ଆଉ କେତେବେଳେ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, କେତେ ଲୋକର ରିଜେକ୍ଟ ବି ହେଇଯାଉଛି। ଆଉ ରିଜେକ୍ଟ ହେବାର କାରଣ କେମିତି ଚେକ୍ କରିବେ ମୋତେ ମୋର ପଛ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଯଦି ଦେଖିନାହାନ୍ତି ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଆଉ ଆଜିର ବିଷୟରେ ମୁଁ ଡିସ୍କସନ୍ କରିବି ସେଠୁ ଆମର କଜ୍ ଦେଖାଉଛି, ମାନେ କ'ଣ ପାଇଁ ଆପଣଙ୍କର ରିଜେକ୍ଟ ହେଇଛି ତା'ର ସଲ୍ୟୁସନ୍ କେମିତି କରିବେ। କାହିଁକିନା ଆମେ ତ ମିଡ଼ିଆରେ ନୂଆ ଆବେଦନ କରିପାରିବା ନାହିଁ। ଯଦି ଗୋଟେ ଥର ଆମେ ଆବେଦନ କରିଛେ ସେକେଣ୍ଡ ଟାଇମ୍ ଆବେଦନ କଲେ ନିଶ୍ଚିତ ଭାବେ ହେବ ନାହିଁ, ସେ ମନା କରିବ, କାହିଁକିନା ଆଗରୁ ରେଜିଷ୍ଟ୍ରେସନ୍ ହୋଇସାରିଥିବ। ସେଥିପାଇଁ ଯଦି କ'ଣ ପ୍ରୋବ୍ଲେମ୍ ଅଛି ତା'ର ସଲ୍ୟୁସନ୍ କ'ଣ କରିବା। ଆଉ ତା ସହିତ ଆପଣମାନଙ୍କୁ ମୋର ଇମ୍ପୋର୍ଟାଣ୍ଟ ଖବର ଦେବି, ମାନେ ଯାହାଦ୍ୱାରା ଆପଣ ଯଦି ସଲ୍ୟୁସନ୍ ତ କରିବେ କିନ୍ତୁ ତାହା ସକ୍ସେସ୍ କେମିତି କରିପାରିବେ। ভিডিও শেষ পর্যন্ত দেখি, ভিডিওটা বহুত ইম্পর্টান্ট হব। দেখ আমি মোবাইল হোক কিংবা পিসি হোক ওপন করা কোণ পিএম কিষান যোজনা। এটু তলে আসলে আমি ক্লিক করছি, ক্লিক কলা পরে দেখ পিএম কিষান সম্মান নিধি পড়ে আসলা, তাকে আমি ক্লিক করা। বহুত ইজি, আজ যে ফর্মুলা আপনার বতাইবি বহুত ইজি, আপনার সহজে বি করে মোবাইল বি করে অসুবিধা কিছু না। দেখ ଆପଣ ଜାଣିଥିବେ ଏସବୁରେ ମୁଁ ପଛ ଭିଡ଼ିଓ ବତାଇଥିଲି, ଯେଉଁ ମାନେ କେମିତି ନୂଆ ରେଜିଷ୍ଟ୍ରେସନ୍ କରିବେ ସବୁ କହିଥିଲେ। ଏବେ ମୁଁ ଆପଣଙ୍କୁ ଯେଉଁ ମାନେ ପ୍ରୋବ୍ଲେମ୍ ଆସୁଛି ତା ସଲ୍ୟୁସନ୍ କେମିତି କରିବେ, ଯାହାର ଯେଉଁ ଜମି ରେଜିଷ୍ଟ୍ରେସନ୍ ହେଇନି, ରିଜେକ୍ଟ ହେଇଯାଉଛି। ଦେଖ ଏଇଟା କ'ଣ, ଯଦି ଆପଣଙ୍କର ପଇସା ମିଳୁଛି, ଯଦି ଆଧାର କାର୍ଡ଼ କୌଣସି ଭୁଲ ଅଛି ତାହେଲେ ମାଧ୍ୟମରେ ଆପଣ ଠିକ୍ କରିପାରିବେ। ଆମର ଏବେ ଯିବା କ'ଣ ଜମି ଅପଡେଟେସନ୍, ଆମର ଅଛି ଜମି କେମିତି ଅପଡେଟ୍ କରିପାରିବା। ଲେଖିଛି ଉପରେ କ'ଣ ଅପଡେଟ୍ ଟୁ ସେଲ୍ଫ ରେଜିଷ୍ଟର୍ଡ ଫାର୍ମର, ଆକୁ ଆମେ କ୍ଲିକ୍ କରିବା। ମୁଁ ଯେମିତି କହୁଛି ସେମିତି ଫର୍ମୁଲା ଟ୍ରାଏ କର, ନିଶ୍ଚିନ୍ତ ଭାବେ ହେଇଯିବ। ଦେଖ ଏଇଟା ହେଲା କ'ଣ ଆଧାର ନମ୍ବର ଦେଲା ଆଉ କ୍ୟାପଚା ଫିଲ୍ଅପ୍ କରିବାକୁ ଦେଲା। ଆମେ ଆଧାର ନମ୍ବର ଭରିବା ଆଉ କ୍ୟାପଚା ଫିଲ୍ଅପ୍ କରିବା, ତାପରେ ସର୍ଚ୍ଚ କରିବା। ମୁଁ ଏବେ ଆଧାର ନମ୍ବର ମାରୁଛି, ତାପରେ କ'ଣ ମୋବାଇଲ ନମ୍ବର ସେ ଅଟୋମେଟିକ୍ ପଳେଇ ଆସିବ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଥିବ। ଏଇଠି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁ ଲେଖୁଥିଲା ଆପଣଙ୍କର ମୋବାଇଲ ନମ୍ବର ଅଲରେଡ଼ି ରେଜିଷ୍ଟର, ଆମେ ଏଇ ଜାଗାରେ ଦେଖ ଓଟିପି ମାରିବା, ଲେଖିବ ସେମ୍ ଲେଖିଲା ଯେ ମୋବାଇଲ ନମ୍ବର ଅଲରେଡ଼ି ରେଜିଷ୍ଟର ୱିଥ୍ ପିଏମ୍ କିଷାନ ପୋର୍ଟାଲ। ଏଠି କ'ଣ କରିବା, ଆମେ ନୂଆ ନମ୍ବର ଚେଞ୍ଜ କରିବା। ମାନେ ଏବେ ଯେଉଁ ନମ୍ବର ଆପଣଙ୍କ ପାଖରେ ଅଛି ଆଉ ଗୋଟେ ନମ୍ବର, ସେଇ ନମ୍ବରରେ ଅଲଗା ନମ୍ବର ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବା, ହେଇଯିବ, ଅସୁବିଧା କିଛି ହେବ ନାହିଁ। ଦେଖ ଏଠାରେ ଭ୍ୟାଲୁ କ୍ୟାପଚା, ମୁଁ କ୍ୟାପଚା ଭୁଲ ଭରିଥିଲି, କ୍ୟାପଚା ଭରୁଛି ଏବେ। ଦେଖ ଭିଡ଼ିଓ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବ। କ୍ୟାପଚା ଫିଲ୍ଅପ୍ କରି ଗେଟ୍ ଓଟିପି ମାରିବା। ଦେଖ ଓଟିପି ପଳେଇ ଆସିଲା, ଆଗରୁ ଓଟିପି ଆସୁନଥିଲା, ଏବେ ଓଟିପି ପଳେଇ ଆସିଲା। ଏବେ ଓଟିପି ମାରିଲା ପରେ ତାପରେ ଆଉ ଗୋଟେ ଓଟିପି ଆସିବ କ'ଣ ଆମର ଆଧାର ବେସ୍ ଓଟିପି। এই ওটিপি ক্লিক କରିଦେବା, କ୍ଲିକ୍ କଲା ପରେ କ୍ୟାପଚା, ପ୍ରତ୍ୟେକ ଥର କ୍ୟାପଚା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେ କ୍ୟାପଚା ପ୍ରତି ଧ୍ୟାନ ନିଶ୍ଚିତ ଭାବେ ଦେଉଥିବେ, କାହିଁକିନା ଏବେ ଆଗକୁ ଜାଣିଥିବେ ଆପଣମାନେ ନୂଆ ପିଏମ୍ କିଷାନ 9 ଲକ୍ଷ ହେବାର ଅଛି। ସେଥିପାଇଁ ଯଦି ଆପଣଙ୍କର କ'ଣ ଭୁଲ ଅଛି ନିଶ୍ଚିତ ଆବେଦନ କରନ୍ତୁ, ସକ୍ସେସ୍ ହେଇଯିବ। ଏବେ ଦେଖ ପୁରା ଓଟିପି ବେସ୍ ହେଇଗଲା, ଏବେ ପଳେଇ ଆସିଲା ଫର୍ମକୁ ପଳେଇ ଆସିଲା। ଆମେ ଏଥିରେ ଆଉ କୌଣସି ବି ଅସୁବିଧା ନାହିଁ। ଏବେ ଆମେ ନୂଆ ଯେମିତି ରେଜିଷ୍ଟ୍ରେସନ୍ କରୁଛେ ସେମିତି ରେଜିଷ୍ଟ୍ରେସନ୍ କରିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା କେଉଁଟା ଅଛି ମୁଁ ଲାଷ୍ଟକୁ କହିବି, ଆମର ଲ୍ୟାଣ୍ଡ ଡିଟେଲ୍ସ କେମିତି ଭରିବେ। ଦେଖ ପଳେଇ ଆସିଲା ଏବେ, ତାପରେ ଯାହା ଡିଟେଲ୍ସ ଦେଇଛି ଡିଟେଲ୍ସ ଦେଖ ଏଠି ରହିଲା ସବୁ। ଦେଖ ଆପଣ ସବୁ ଭରିବେ, ଯେଉଁ ଦେଇଛି ଭିଲେଜ୍ ଦେଇଛି, ଭିଲେଜ୍ ଜାଗାରେ ମନେ ରଖିଥିବେ ଏଇଟା ଯେତେବେଳେ ଆମର ପଟ୍ଟାରେ ଯେଉଁ ମୌଜା ଅଛି ସେଇ ମୌଜା ପକାଇବେ। ଆଉ ଏମିତି ନୁହେଁ ଯେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ ସେଇ ଆଡ୍ରେସ୍ ପକାଇବେ ବୋଲି, କାହିଁକିନା ଆଧାର କାର୍ଡ଼ ପଟ୍ଟା ଡିଟେଲ୍ସ ହିଁ ଦେବାକୁ ପଡ଼ିବ ଆପଣଙ୍କୁ। ତାପରେ ପଳେଇ ଆସିଲା ପରେ ଯେଉଁ ପଟ୍ଟା ଯଦି ଆପଣଙ୍କର ନିଜର ଅଛି ତାହେଲେ ଜଏଣ୍ଟ ସିଙ୍ଗଲ ଦେବେ, ନଚେତ ଜଏଣ୍ଟ ଦେବେ। ଆଉ ଏଡ଼ିଟ୍ କରିବେ ଏଟାକୁ, ଯେଉଁ ଦେଇଛି ଆମର ଆଡ୍ ଲ୍ୟାଣ୍ଡ ଡିଟେଲ୍ସ, ତାକୁ ନିଶ୍ଚିତ ଭାବେ ଆପଣଙ୍କର ଭୁଲ ଥିବ ସେଇଟା ଦେଖିବେ। ତାକୁ ନିଶ୍ଚିତ ସାଇଡ଼୍ରେ ଆକ୍ସନ୍ ବଟନ୍ ଦେଇଛି ଏଡ଼ିଟ୍ କରିବା। ଏଡ଼ିଟ୍ କଲା ପରେ ତଳେ ଯେଉଁ ଦେଇଛି ଆମର ଖାତା ନମ୍ବର ପ୍ଲଟ୍ ନମ୍ବର ସବୁ ଚେଞ୍ଜ କରିବେ ହେଲା। ତା ପାଇଁ ମୋତେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇଥିଲି, ଆପଣ ଚାହିଁଲେ ମୋତେ ମୋ ଚ୍ୟାନେଲ୍ ଅଛି ଦେଖିପାରିବେ କେମିତି ଡିଟେଲ୍ସ ଭରା ହେଉଛି। ଖସଡ଼ା ନମ୍ବର କ'ଣ, ଆମର ଖାତା ନମ୍ବର କ'ଣ, ଡିଟେଲ୍ସ ପୁରା ବନେଇଛି ମୁଁ, ଦେଖିପାରିବେ। ଦେଲା ପରେ ଏଠି କିଛି ନାହିଁ, ପଟ୍ଟା ଆପଣଙ୍କ ପାଖରେ ଅଛି କି ନାହିଁ ୟେସ୍ ନୋ କରିବେ। ମୁଁ ଏବେ ୟେସ୍ କରୁଛି। ୟେସ୍ କଲା ପରେ ଅପଡ଼େଟ୍ ବଟନ୍ ଅଛି, ଆମେ ଅପଡ଼େଟ୍ କରିଦେବା। ଅପଡ଼େଟ୍ ସରିଲା, ଅପଡ଼େଟ୍ ଆଉ କିଛି କାମ ନାହିଁ, ଆମ ଡାଟା ଅପଡ଼େଟ୍ ହେଇଗଲା। ତାପରେ କ'ଣ ଏଠି ଆମର ପଟ୍ଟା ମୁଁ ସ୍କାନ୍ କରି ରଖିଥିବେ ତାକୁ ଆମେ ଏଇଠି ଅପଲୋଡ଼ କରିବା। ଆଉ ସଦାବେଳେ ମନେ ରଖ ଏଇ ଡକ୍ୟୁମେଣ୍ଟ ଫାଇଲ୍ ନିଶ୍ଚିତ ଭାବେ 200 KB ଭିତରେ ହେବ। ଏବେ ସରିଲା, କାମ ସରିଲା, ଏ ଫର୍ମ ସକ୍ସେସଫୁଲ୍ ଅପଡ଼େଟ୍ ହେଇଗଲା। ନେକ୍ସଟ ପ୍ରୋସିଜିଅର ନିଶ୍ଚିତ ଭାବେ 1 ମନ୍ଥରେ ଆପଣଙ୍କର KYC। ଦେଖ ଇଏ ଥିଲା ତାର ସଲ୍ୟୁସନ୍। ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ ମାଧ୍ୟମରେ ଅତି ସହଜରେ ମୋବାଇଲରେ ବି କରିପାରିବେ, କିଛି ଅସୁବିଧା କିଛି ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଯଦି ଆପଣ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ କରୁଛନ୍ତି, ଆଇଦର ଆପଣ ନୂଆ କରନ୍ତୁ କିମ୍ବା ଆପଣଙ୍କର ମିଳୁଥାଉ ପଇସା, କିମ୍ବା ଯଦି ଆପଣ ଏଇ ପ୍ରୋବ୍ଲେମ୍ ହିସାବରେ ସଲ୍ଭ କରିବାକୁ ଚାହୁଁଛନ୍ତି, ତା ପୂର୍ବରୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆମର ଯେଉଁ ରହିଛି ଓଡ଼ିଶାର ପୋର୍ଟାଲ କୃଷକ ରେଜିଷ୍ଟ୍ରେସନ୍ ପଞ୍ଜୀକରଣ, ଯେଉଁଟା କହୁଛି କୃଷକ ପଞ୍ଜୀକରଣ, ତାକୁ ନିହାତି ଭାବେ କରନ୍ତୁ। ଆଉ କରିବେ ତ ଭଲରେ ଟିକେ କରିବେ, କାହିଁକି ଆପଣ ଜାଣିଥିବେ ମୁଁ ଯେମିତି ମୋ ପଛ ଭିଡ଼ିଓରେ କହିଥିଲି,
आमे जनसेवा केन्द्र को जाऊे पेपर दे दे पड़े आस ठीक अच्छे से कौ हिसाब से रेजिस्ट्रेशन कर डिटेल्स भरुंच कि ना ता देखिए निहाती दरकार निजे भी आप चेक करूँ जब आप रेजिस्ट्रेशन प्रोसेस ठीक अच्छी आप पूरा जो आम जमीर स्टाटस पूरा अपडेट कर असुविधा किसी ना कहीं प्रायतः जब आम देखा पीएम किसान गोटे प्रोब्लेम देखा जो लैंड रेजिस्ट्रेशन लैंड डिटेल्स आम दौने ठीक है से जो आपण कहूँ जब आप पीएम किसान करुँच निहाती भाव कृषक पंजीकरण में आपण जो लैंड डिटेल्स निश्चित भाव अपडेट करूँ आउ किसी भी असुविधा हे ना जदि असुविधा होती मोर इंस्टाग्राम चैनल अच्छी से निश्चित भाव कमेंट करूँ तार मुझे उत्तर देवी आज जो वीडियो भल लगे गोटे लाइक करेंगे अन्य सहित निश्चित शेयर करेंगे जय हिंद।